ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ପଶୁପକ୍ଷୀ ଆମ ସମାଜରେ ବିଚରଣ କରୁଛନ୍ତି। ଅନେକ ଜୀବ ଆମକୁ ନକାରାତ୍ମକ ସଂକେତ ଦେଲାବେଳେ ଅନେକ ଜୀବ ଦିଅନ୍ତି ସକାରାତ୍ମକ ସଂକେତ। ଘରକୁ ଆସୁଥିବା ଅନେକ ପଶୁପକ୍ଷୀ ମଧ୍ୟ ଏମିତି କିଛି ନକାରାତ୍ମକ ସଂକେତ ଦେଲାବେଳେ ଅନେକ ସକାରାତ୍ମକ ବା ଶୁଭ ସଂକେତ ଦିଅନ୍ତି। ତ ଆଜି ଆମେ ଆଲୋଚନା କରିବା ନାଲି ବିଛା। ଏ ନାଲି ବିଛା କ'ଣ ଦିଏ ସଂକେତ? ଭକ୍ତବନ୍ଧୁ, ଯଦି ଏ ନାଲି ବିଛା ଆପଣଙ୍କ ଘରେ ଦେଖାଯାଉଛନ୍ତି ତ ଶୁଭ ନା ଅଶୁଭ, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଭକ୍ତବନ୍ଧୁ, ବିଛା ଠାକୁର ଘରେ ଯଦି ଆପଣଙ୍କର ଏଇ ନାଲି ବିଛା ଦେଖାଯାଉଛି, ଜାଣନ୍ତୁ ଅତ୍ୟଧିକ ଶୁଭ। ଆପଣଙ୍କର ନିଶ୍ଚିତ ଭାବରେ କିଛି ଆଗକୁ ଶୁଭ ହେବାର ଅଛି, ଭଗବତ କୃପା ମଧ୍ୟ ଆପଣଙ୍କ ଉପରେ ରହିଛି। ତା ସହିତ ଯଦି ପଢ଼ା ରୁମ୍ରେ ଏ ନାଲି ବିଛା ଦେଖାଯାଉଛି ପିଲାମାନଙ୍କର ପଢ଼ା ରୁମ୍ରେ, ଜାଣନ୍ତୁ ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କର ଉନ୍ନତି ନିଶ୍ଚିତ ହେବ, ସରସ୍ୱତୀଙ୍କର କୃପା ପିଲାମାନଙ୍କ ଉପରେ ଅଛି ବୋଲି ଜାଣିବେ। ତେଣୁ ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ବିଛା ଆପଣଙ୍କୁ କାମୁଡ଼ି ଦିଏ, ଜାଣନ୍ତୁ ଆପଣଙ୍କର ଶତ୍ରୁ ଭୟ ବେଶୀ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆଗକୁ ଶତ୍ରୁ ମଧ୍ୟ ଆପଣଙ୍କୁ ସଜାଗ ରହିବାର ଆବଶ୍ୟକତା ଅଛି, କାରଣ ଶତ୍ରୁ ଭୟ ଆପଣଙ୍କୁ ରହିବା ସହିତ ଆଗକୁ ମଧ୍ୟ କିଛି ଗୁପ୍ତ ଶତ୍ରୁ ଅଛନ୍ତି ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ସେମାନଙ୍କ ଠାରୁ ସତର୍କ ରହିବାର ମଧ୍ୟ ଆବଶ୍ୟକତା ଅଛି। ବିଛା ଭଳି କେତେବେଳେ କାମୁଡ଼ିବେ ତା ଠିକ୍ ନାହିଁ, କାହିଁକିନା ବିଛା ଲୁଚିକି ଥାଏ ଆଉ ଆପଣଙ୍କୁ କାମୁଡ଼ି ଦିଏ। ତେଣୁ ନିଶ୍ଚିତ ଭାବରେ ଗୁପ୍ତ ଶତ୍ରୁମାନଙ୍କ ପାଖରୁ ସାବଧାନ ହେବା ପାଇଁ ବିଛା କାମୁଡ଼ିଲେ ମଧ୍ୟ ସୂଚନା ମିଳେ। ତା ସହିତ ଶତ୍ରୁ ପ୍ରତି ସାବଧାନ ହେବା ପାଇଁ ମଧ୍ୟ ଏ ବିଛା କାମୁଡ଼ିଲେ ଦର୍ଶାଥାଏ। ଦିଶୁଥିବା ଲୋକଙ୍କ ଠାରୁ, ଆପଣଙ୍କ ପାଖରେ ଥିବା ଲୋକଙ୍କ ଠାରୁ ନିଶ୍ଚିତ ଭାବରେ ସତର୍କ ରହିବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ବିଛାକୁ କେବେ ଆପଣ ମାରନ୍ତୁ ନାହିଁ, ନାଲି ବିଛାକୁ କେବେ ମାରନ୍ତୁ ନାହିଁ। ତା ସହିତ ବିଛା ଯଦି ଦେଖାନ୍ତୁ, ତାକୁ କିଭଳି ଭାବରେ ଆପଣ ବାହାରେ ମଧ୍ୟ ଛାଡ଼ିପାରିବେ। ଏଭଳି ଭାବରେ ଆପଣ ଅଳିଆ ଆବର୍ଜନା ମଧ୍ୟ ପକାଇ ରଖି ବିଛା, କଙ୍କଡ଼ା ବିଛା ସୃଷ୍ଟି କରନ୍ତୁ ନାହିଁ, ଯାହା ମଧ୍ୟ କଙ୍କଡ଼ା ବିଛା ମାରିଲେ ବହୁତ ବିଷାକ୍ତ ହୋଇଥାଏ। ତ ସେଥିପାଇଁ ମଧ୍ୟ ପିଲାମାନଙ୍କୁ ବହୁତ ବିଷାକ୍ତ ହୋଇଥାଏ। ତେଣୁ ଆପଣ ଖଟ ସବୁବେଳେ ଝାଡ଼ନ୍ତୁ, ବିଛା ରହିବାର ସ୍ଥାନ ଆପଣଙ୍କୁ ଦୂରାନ୍ତୁ। କିନ୍ତୁ ଏଭଳି ଭାବରେ ଆପଣମାନେ କିନ୍ତୁ ବିଛାକୁ କେବେ ମାରନ୍ତୁ ନାହିଁ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।